ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ମହାନ୍ତ। ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଆମେ ମନ୍ଦିର ପୂଜା କରିବାକୁ ଯିବୁ। ତ ଚାଲନ୍ତୁ ଦେଖିବା ଆମେ କେଉଁ ମନ୍ଦିର ପୂଜା କରିବାକୁ ଯାଉଛୁ। ତ ଆମେ ରାସ୍ତାରେ ଯାଉଛୁ ଏବେ। ଦୁଇ ସାଇଡ଼୍ରେ ପୁରା ଶାଳ ଗଛ ଅଛି ଆଉ ଯାଉଛୁ ଏମିତି କିଛି ପୁରା ଜଙ୍ଗଲଟା, ତ ପୁରା ଜଙ୍ଗଲ ରକମ ଦେଖାଯାଉଛି, ଦେଖିଲେ ଡର ହିଁ ଲାଗିବ। ତ ଆଗରେ ପୁରା ଟାଉନଟା। ତ ଚାଲନ୍ତୁ ଦେଖିବା ଆମେ କେତେ ଲେଟ୍ରେ ଯାଇକି ପହଞ୍ଚୁଛୁ। ତ ଫାଇନାଲି ଆମେ ପହଞ୍ଚିଗଲେ ମା ହିଙ୍ଗୁଳା ମନ୍ଦିର। ତ ମନ୍ଦିରଟା ଏମିତି କିଛି ବାହାରୁ ଦେଖାଯାଉଛି। ଏଇଠି ଟିକଟ କରିକି ଭିତରକୁ ପଶନ୍ତି ପୂଜା କରିବା ପାଇଁ। ତ ଭିତରକୁ ତ ମୁଁ ପୂଜା କରି ସାରି ଆସିଛି, ତ ବାହାରୁ ହିଁ ମୁଁ ଲୋକେସନଟା ଦେଖାଇ ଦେଉଛି। ଆଉ ବାହାର ଆଡ଼େ ହିଁ ଏମିତି କିଛି ମନ୍ଦିର ଅଛି। ଆଗରୁ ଏଇଟା ବେଶୀ ପୂଜା ହେଉଥିଲା। ତ ଚାଲନ୍ତୁ ଦେଖିବା ସେ ମନ୍ଦିରଟା କେମିତି ଦେଖାଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ମନ୍ଦିରଟା ଦେଖାଯାଏ। ଏଠି ପୂଜା, ଦୀପ, ଧୂପ ସବୁ ଜଳାନ୍ତି। ତ ମନ୍ଦିରଟା ପୂଜା କରନ୍ତି ନା ଜାଣିନି, ତ ଧୂପ ଦୀପ ତ ଦେଖୁଛି ଜଣେ। ଏମିତି କିଛି ମନ୍ଦିରଟା ଅଛି। ଆଉ ଦେଖନ୍ତୁ, ଏଇଠି ତାଲା ବି ପକାଇ ଦେଇଛନ୍ତି। ତ ମୁଁ ବେଶୀ ପାଖକୁ ଯାଉନି, ଦୂର ହିଁ ଦେଖାଇ ଦେଉଛି। ଆଉ ଏମିତି କିଛି ମନ୍ଦିରଟା ଦେଖାଯାଏ। ଆଉ ଦେଖନ୍ତୁ ଠାକୁରଟା ଏମିତି କିଛି। ଏଠି ବ୍ରତ ବାନ୍ଧିଛନ୍ତି ଗଛଟାରେ, ବର ଗଛଟା। ଆଉ ଏମିତି କିଛି ବ୍ରତ ବାନ୍ଧିକରି ସେମାନେ ଅଛନ୍ତି ଗଛଟା। ଆଉ ତ ଫାଇନାଲି ଆମେ ପୂଜା କରି ବାହାରକୁ ଆସିଲୁ। ତ ବାହାରକୁ ଆସିକି ଟିକେ ଜଳଖିଆ କରିବୁ। ତ ଆମେ ଯାଉଛୁ ଜଳଖିଆ କରିବାକୁ। ମୋ ଝିଅ ତ ଆଗରେ ହିଁ ଧାଇଁଛି ଜଳଖିଆ କରିବ ବୋଲି। ତ ଯାଇକି ଚେୟାରରେ ବସିବାକୁ ତ ଭାଇକୁ ଆମେ କହିଲୁ, ପୁରୀ ଦିଅନ୍ତୁ ଆମକୁ। ତ ଭାଇମାନେ ଦେଖନ୍ତୁ କେମିତି ପୁରୀ ବନେଇକି ଦେଉଛି। ଆଉ ଭାଇଟା ଦେଉଛି, ଲଙ୍କା ଟିକେ ଦେଇ ଦେଉଛନ୍ତି ଆଉ ଆମକୁ ଦେଉଛନ୍ତି। ମୁଁ ଧରିବା ଆଗରୁ ହିଁ ମୋ ଝିଅ ଧରିକି ନେଇଗଲା। ଏବେ ଟାଣି ଟାଣିକି ନେଇଯାଉଛି, ଟାଣି ଟାଣିକି ନେଇଯାଉଛି ଆଇସ୍କ୍ରିମ୍ ପାଖକୁ, ଆଇସ୍କ୍ରିମ୍ ଖାଇବା ବୋଲି। ତ ଭାଇକୁ କହିଲୁ, ଗୋଟେ ଆଇସ୍କ୍ରିମ୍ ଦିଅନ୍ତୁ ଆମକୁ। ତ ଭାଇ ଦେଉଛନ୍ତି ଏବେ ଆଇସ୍କ୍ରିମ୍। ସିଏ ତା ନିଜେ ହିଁ ମାଗିଲା ସିଏ ଆଇସ୍କ୍ରିମ୍ଟା। କହିଲା, ମୁଁ ଲିଚୁ ବାଲା ଆଇସ୍କ୍ରିମ୍ ଖାଇବି। ତ ଭାଇ ଦେଉଛନ୍ତି, ଭାଇ ଦେଇଦେଲେ ଏବେ ଲିଚୁ ବାଲା ଆଇସ୍କ୍ରିମ୍। ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ମାଗିଲି, ଚକୋବାର। ଭାଇ ଦେଉଛନ୍ତି ଏବେ ଚକୋବାର ଆଇସ୍କ୍ରିମ୍। ତ ଦେଇଦେଲେ ଚକୋବାର ଆଇସ୍କ୍ରିମ୍। ତ ଜରିରେ ଥିଲା ବୋଲି ମୁଁ ପଚାରିଦେଲି ଧଳା ନା କଳା, ତ ଦେଇଦେଲେ। ଜରି ଫିଟେଇଛି କି ନାହିଁ, ମୋ ଝିଅ କହିଲା, ମୁଁ ଆଗେ ଖାଇବି। ସେ ଦୁଇଟାକୁ ଟେଷ୍ଟ କରି ଦେଖିବ, ଯେଉଁଟା ତାକୁ ମିଠା ଲାଗିବ ସେ ସେଇଟା ଖାଇବ। ସେ ତ ଲିଚୁ ଆଇସ୍କ୍ରିମ୍ ନେଇଛି, ହେଲେ ବି ସେ ମୋର ଆଗେ ଖାଇବ। ତ ଆଇସ୍କ୍ରିମ୍ ଖାଇକି ଏବେ ଆମେ ଘରକୁ ଯାଉଛୁ। ତ ଘରକୁ ଯିବା ରାସ୍ତାରେ ମୋ ଝିଅକୁ ପୁଣି ଥରେ ଭୋକ ଲାଗିଲା। ପୁଣି ଆମେ ଗୋଟେ ଜଳଖିଆ ଦୋକାନ ପଶିଲୁ। ସିଏ କହୁଛି, ମୁଁ ସିଙ୍ଗଡ଼ା ଖାଇବି। ତ ସେ ଦୋକାନରେ ସିଙ୍ଗଡ଼ା ନାହିଁ ହିସାବରେ ଆମେ ରସଗୋଲା ମାଗିଲେ। ତ ସେ ରସଗୋଲା ଦେଉଛନ୍ତି। ରୁହଟା ତ ତାକୁ ଆଗରେ ରସଗୋଲା ଦେବା ପାଇଁ ମୋତେ ହିଁ ଆଗରେ ମୁଢ଼ି ଆଉ ଘୁଗୁନି, ଆଳୁଚପ୍ ଆଉ ପିଆଜି ଦେଇଦେଲେ। ତ ତାପରେ ଆମ ବେବିର ବାପାକୁ ଦେଉଛନ୍ତି। ତ ଇଏ ଆମ ଛାଇନା ହେଇଯାଉଛି ଯେ ମୋତେ ହିଁ ଆଗ ଦିଅ ବୋଲିକି ଖାଲି ଧାଇଁ ବୁଲୁଛି ଆଡ଼େ ସିଆଡ଼େ। ଏବେ ଆସି ପହଞ୍ଚିଗଲା ତା ରସଗୋଲା। ସେ ତାକୁ ମୁଁ ଫାଷ୍ଟ କହିଲି, ତାକୁ ଗୋଟେ ହିଁ ଆଗେ ଦିଅ, ସେ ଖାଇପାରିଲେ ଆହୁରି ଦେବ। ତ ସେ ଗୋଟେ ହିଁ ଆଗେ ନେଇଛି। ତ ସେ ଗୋଟେକୁ ହିଁ ଡାଇରେକ୍ଟ ଏକାଥରକେ ଖାଇଦେଲା। ମୁଁ କହିଲି, ଯା ତାହେଲେ ତୁ ଆଉ ଗୋଟେ ଆଣିବୁ। ସିଏ ଏବେ ଯାଉଛି ଆଉ ଗୋଟେ ଆଣିବା ପାଇଁ। ତ ମୋ ଆଡ଼େ ଆସୁଛି, ମୋତେ କହୁଛି, ଯା ତୁମେ ଯାଅ, ମୁଁ ନେଇକି ଆସିବ। ତ ତାକୁ ହିଁ ପଠେଇଲି। ସେ ଆଉ ଗୋଟେ ଯାଉଛି ରସଗୋଲା ଆଣିବା ପାଇଁ। ତ ସେ ଯାଇକି କି ରକମ ପାଣିଟା ଆଗେ ପିଇବ, ତାପରେ ସେ ରସଗୋଲା ନେବ। ଦେଖନ୍ତୁ, ତାକୁ ଆଉ ଗୋଟେ ରସଗୋଲା ଏବେ ଦେଲେ ଆଉ ସେ ଖାଇବ ଏବେ। ତ ରସଗୋଲା ଖାଇକି ବି ତା ମନ ମାନିଲାନି। ସିଏ ଆହୁରି କହିଲା, ମୁଁ ଆଉ ଥରେ ମୁଢ଼ି ଖାଇବି। ଏବେ ସେ ଟିକେ ଆହୁରି ମୁଢ଼ି ଖାଉଛି। ତାପରେ ତା ମୁଢ଼ି ଖିଆ ସରିଲେ ଆମେ ଘର ଯିବା। ତ ଦେଖାଯାଉ ସେ କେତେ ଲେଟ୍ ଯାଇ ମୁଢ଼ି ଖାଉଛି। ଆଉ ତ ଏବେ ଆମେ ଖାଇସାରିଲୁ ଆଉ ଏବେ ଆମେ ଘରକୁ ଯାଉଛେ। ନମସ୍କାର, ଜୟ ଜଗନ୍ନାଥ। ରହିଲୁ, ନମସ୍କାର।